ଭାରତର ବଡ଼ କୂଟନୈତିକ ବିଜୟ। କୋର୍ କମାଣ୍ଡର ଆଲୋଚନା ପରେ ଶେଷରେ ନଇଁଲା ଚୀନ। ଲଦାଖ ଘାଟିରୁ ନିଜର ସେନା ପ୍ରତ୍ୟାହାର କରିଛି ଡ୍ରାଗନ। ଘାଟିରୁ ଚୀନ ସେନା ପାଖାପାଖି 2.5 କିଲୋମିଟର ପଛକୁ ଫେରିଯାଇଥିବା ସୂଚନା ମିଳିଛି। ପୂର୍ବ ଲଦାଖ ଗଲବାନ ଘାଟି ସ୍ଥିତ ପାଟ୍ରୋଲିଂ ପଏଣ୍ଟ 14.15 ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ପଛକୁ ହଟିଯାଇଛି ଚୀନ ସେନା। ପୂର୍ବରୁ ଏହି ଅଞ୍ଚଳରେ ଡ୍ରାଗନ ଏହାର ବେସ୍ କ୍ୟାମ୍ପ ନିର୍ମାଣ କରି ସେନା ଓ ଅସ୍ତ୍ରଶସ୍ତ୍ର ଠୁଳ କରିଥିଲା, ଯାହାକୁ ଭାରତ ବିରୋଧ କରିବା ସହ ସେନା ପଠାଇ ସେଠାରେ ଚୀନକୁ କଡ଼ା ପ୍ରତିରୋଧ କରିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ପ୍ରାୟ 1 ମାସ ଧରି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଥିଲା। ଏହାପରେ ଆଲୋଚନା ମାଧ୍ୟମରେ ସ୍ଥିତି ସମାଧାନ ପାଇଁ ପ୍ରୟାସ କରିଥିଲା ଭାରତ। ଏଥିପାଇଁ ଗତ ସପ୍ତାହରେ ଲଦାଖ ଘାଟିରୁ 20 କିଲୋମିଟର ଦୂର ଚୀନର ମୋଲ୍ଡୋରେ ଦୁଇ ଦେଶର ଲେଫ୍ଟନାଣ୍ଟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଭାରତ ପକ୍ଷରୁ 14 କୋର୍ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ପ୍ରତିନିଧିତ୍ୱ କରିଥିଲେ। ଏଥିରେ ଲଦାଖ ଘାଟିରୁ ସେନା ପ୍ରତ୍ୟାହାର ପାଇଁ ଦାବି ରଖିଥିଲା ଭାରତ ଏବଂ କୂଟନୈତିକ ସ୍ତରରେ ଚୀନ ଉପରେ ଚାପ ପକାଇଥିଲା। ଏହାର ଫଳସ୍ୱରୂପ ଚୀନ ଏବେ ଏହାର ସେନାକୁ ସେଠାରୁ ପ୍ରତ୍ୟାହାର କରିଛି, ଯାହା ଭାରତ ପାଇଁ ଏକ ବଡ଼ ବିଜୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।